So guys, good morning to you. Blog 2, day 3. And kali sarjai chi bahagara. And sakal sakal uthi sabu kune sabu palai leni alpa alpa achunte. So, ebe ame bhaujo harika mane sabu ready hochu. Karan ame bhaujo har gaam ko jibu seti se tanga certificate kam achi. Sari be तबरे चिल्ली का टी बुला बुली कर दी कि कल्ली ऐसी है कल तार रिसेप्शन है तो कल जीबा तो चलन जल जल से बाहर जीबा तो ले तू से थोड़ा भल्लो का जाए जोड़ से आने ने जब मैं ठीक बाहर सब तो रॉपिक कोच्चू सासले जीबो सुनते हैं कोड़े गायब है ये लगे पाऊना है लाली दूर ଉପର ବିଷ୍ଟା ଏବେ ଏବେ ହେଇଛି ବୋଧେ ପୂର୍ବରୁ ତ ନଥିଲେ ଆମେ ଏବେ ଅଛୁ ଭାଉଜ ଘର ଗାଁକୁ ଚିଲିକାରେ ତ ଏବେ ଆମେ ଯିବୁ ଭଗବତୀ ମାଆଙ୍କ ମନ୍ଦିର ସେଥିପାଇଁ ରେଡ଼ି ହେଉଛୁ ଚାଲନ୍ତୁ ଜଲ୍ଦି ଜଲ୍ଦି ସେ ଯିବା ଚାଲନ୍ତୁ ଲେଟ୍ ହେଲାଣି ଆମେ ଏଠି ଖାଉଛୁ ଆକୁ ସେ ଏଣ୍ଟ୍ରାନ୍ସ ପାଇଁ ଗୋଟେ ଦେଖୁଛୁ ଜବ୍ ପାଇଁ ଗୋଟେ ମାନେ ଜବ୍ ପାଇଁ ଗୋଟେ ଆଉ ଗାର୍ଲିକ୍ ଖଟା ସହିତ ଏଇଟା ବହୁତ ଟେଷ୍ଟି ଲାଗୁଛି ଗୁଡ୍ ମର୍ଣ୍ଣିଂ ଆଣ୍ଡ ଆମେ ଉଠିକି ବ୍ରଶ୍ କରିସାରିଲୁ ଏଣ୍ଡ ବ୍ରେକ୍ଫାଷ୍ଟ କରିବୁ ବ୍ରେକ୍ଫାଷ୍ଟ କରିକି ଯିବା ରେଡ଼ି ହବ ତାପରେ କ'ଣ ଆଜିର ବୁଲାବୁଲି ଯାହା ଥିବ ମତେ
ସୋ ଗାଇଜ୍ ଆମେ ଏବେ ଆସିଥିଲୁ ଛାତ ଉପରକୁ ଆଣ୍ଡ ଟିକେ ନାକୁ ଫଟୋ ଫଟୋ ଉଠେଇଦେଲୁ ଆଣ୍ଡ ଏବେ ଆମେ ତ ରିଟର୍ଣ୍ଣ କରିବୁ ଭୁବନେଶ୍ୱର ନୁହଁ ପୁଣି ପୁନ୍ୟାନୀ ଘରକୁ ଯିବା ସେଠି ସେଠୁ ଯିବା ଆମେ ସବୁ ରିସେପ୍ସନ୍ ହେଉଛି ନା ଆଜି ତ ସେଠିକି ଯିବା ତ ଚାଲନ୍ତୁ ଏବେ ତଳକୁ ଯିବା ମୁଁ ବହୁତ ମିସ୍ କରିବି କିନ୍ତୁ ଗାଁକୁ ଭଲ ଲାଗୁଛି କି ନାହିଁ ବହୁତ ଭଲ ଲାଗୁଛି ଆମେ ଚାଲିଲୁ ଏବେ ସୋ ଗାଇଜ୍ ଆମେ ପୁଣି ଏଠିକି ପଳେଇ ଆସି ଆମେ ସବୁ ରେଡ଼ି ହେଇଗଲୁଣୁ ରିସେପ୍ସନ୍କୁ ଯିବା ପାଇଁ ସୋ ଅଟିକ ପରେ ଆମେ ବାହାରିଯିବୁ ରିସେପ୍ସନ୍ ପାଇଁ ଆଣ୍ଡ ବାହାରେ ସବୁ ବାହାର ଫାର ସବୁ ଥୁଆ ହେଉଛି ମୁଁ ଅଟିକ ପରେ ଆପଣଙ୍କୁ ଦେଖିବି ଅଙ୍କଲୁ ସୋ ଗାଇଜ୍ ଦେଖନ୍ତୁ ନାଇଁ ସେ ଛୁଟା ବି ବସ ଲାଳ ବାହାର କଲାଣି ମାଇଙ୍କଠୁ ଆଣି ତା ଗଲାଣି ତ ଆପଣମାନେ କୁଆଡ଼େ ଯିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍ କମେଣ୍ଟ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ସୋ ନେକ୍ସଟ ବ୍ଲଗ୍ରେ ଦେଖା ହେବା ଟାଟା